ପର ନିଶ ଦେଖି ତେଲ ମାରୁଛନ୍ତି ଗୌତମ ରାୟ। କୁଜି ଅସରପା ଉପରେ ଷଣ୍ଢ ଦେଖାଉଛନ୍ତି। ସିଡିଏମ୍କୁ କଲ୍ କରି ଖୋଲା ଧମକ ଦେଉଛନ୍ତି ବିଜେପି ଜିଲ୍ଲା ସଭାପତି। ମୋ କାମ କର, ନହେଲେ 2 ମିନିଟ୍ରେ ଦେଖାଇଦେବି। ହାରୁ ନେତାଙ୍କ ଧମକ ଏବେ ଭାରି ଚର୍ଚ୍ଚାରେ। କଥାରେ ନାହିଁ, କୁଜି ଅସରପା ଉପରେ କାଣି ବିରାଡ଼ି ଷଣ୍ଢ, ଠିକ୍ ସେହିଭଳି ଲାଗୁଛି କଥାଟା। ଯିଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେଉନଥିବା ଲୋକ ପର ନିଶ ଦେଖି ନିଶ ମୋଡୁଛି। ଠିକ୍ ସେହି ନ୍ୟାୟରେ ଯାଜପୁର ଜିଲ୍ଲା ବିଜେପି ସଭାପତି। ଚଳିତ ନିର୍ବାଚନରେ ରାଜ୍ୟରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଲା, କିନ୍ତୁ ନିଜକୁ ଭେଟେରାନ ନେତା ବୋଲାଉଥିବା ଗୌତମ ରାୟ ଯାଜପୁରରେ ଟଳି ପଡ଼ିଲେ। ନିଜ ଚେହେରା ପାଇଁ ଯାଜପୁରବାସୀ ପ୍ରତ୍ୟାଖ୍ୟାନ କଲେ। ଲୋକଙ୍କ ସହ ରହୁନଥିବା ନେତାଙ୍କୁ ସେହି ଲୋକ ହିଁ ଗ୍ରହଣ କଲେ ନାହିଁ। ଏପଟେ କିନ୍ତୁ ବଳିଆ ଭାଇର ନିଶ ଦେଖି ପରିଚୟ ଦେଲା ଭଳି ରାଜ୍ୟରେ ଦଳ ଶାସନରେ ଥିବାରୁ ଗୌତମ ବାବୁ ନିଜେ ହାରି ମଧ୍ୟ ଅଫିସରଙ୍କୁ ଦେଉଛନ୍ତି ଧମକ। କାମ କର, ନହେଲେ ଦେଖାଇଦେବି ବୋଲି ଖୁଲ୍ଲମ ଖୁଲା କହୁଛନ୍ତି। ଏଇ ଶୁଣୁନାହାନ୍ତି, ଏ ହେଉଛନ୍ତି ଶିବାଶିଷ ମହାରଣା, ଯାଜପୁର ସିଡିଏମ୍ଓ। ଆଉ ଶିବାଶିଷ ବାବୁଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ। ଛୋଟିଆ କଥାଟି କହିଥିଲେ, ମୋ କାମ ହେଉନି ବୋଲି ପ୍ରଶ୍ନ କରୁଛନ୍ତି ବାବୁ ଗୌତମ। ଆଉ ଏହାପରେ ଗୌତମ ବାବୁ କହୁଛନ୍ତି, ଏତେ ଦିନ ହେଲା କହିଲିଣି, ଆପଣ କରୁନାହାନ୍ତି। ମୋତେ ସରପଞ୍ଚ ଫରପଞ୍ଚ ଭାବୁଛନ୍ତି, ବେକାର କଥା କହୁଛନ୍ତି। ଦେଶ ଦୁନିଆ ବଦଳିଲାଣି, ଆପଣଙ୍କ ମାଇଣ୍ଡସେଟ୍ ବଦଳୁନାହିଁ। ଆଉ ଯେତେବେଳେ ଅଫିସର ଜଣକ କ୍ଲାରିଫିକେସନ ଦେଉଛନ୍ତି, ବାବୁ ନିଜର ଅସଲ ଔକାତ ଦେଖାଇ ଦେଉଛନ୍ତି। ଏସବୁ ବାଜେ କଥା। ସରକାରୀ କଳ କେମିତି କାମ କରେ ମୁଁ କ'ଣ ଜାଣିନି? ଆପଣ ଭଲରେ କିଛି କରିବେନି। ଆପଣଙ୍କ କଥା ବୁଝିବାକୁ 2 ମିନିଟ୍ ଲାଗିବନି। ଆଉ ସରକାରୀ ଅଫିସର କହୁଛନ୍ତି, ମୋର କୌଣସି ଜିନିଷର ଭୟଭ୍ରାନ୍ତି ନାହିଁ। ଏହାପରେ ଗୌତମ ବାବୁ କହୁଛନ୍ତି, ଠିକ୍ ଅଛି, ଭୟ ନାହିଁ ଯଦି ମୁଁ ଦେଖିଦେଉଛି। ଯାଜପୁରରେ ହାରୁ ନେତା ଭାବେ ପରିଚିତ ଗୌତମ ରାୟ ନିଜ କାଟତି ଦେଖାଇବାକୁ ଅପଚେଷ୍ଟା କରୁଛନ୍ତି। ବିନା କାରଣରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ବଦଳି କରାଯାଇଥିବା ବେଳେ ସିଡିଏମ୍କୁ ମଧ୍ୟ ଭୟ ଦେଖାଉଛନ୍ତି ଗୌତମ। ସର୍ବଦା ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଆସିଛନ୍ତି। ଯାଜପୁର ବିଧାନସଭା ଆସନ ଅଣସଂରକ୍ଷିତ ହେବା ପରେ, ଅର୍ଥାତ୍ 2009 ମସିହା ପରଠାରୁ ଗୌତମ ବାବୁ ବିଧାୟକ ହେବାର ଆଶା ରଖିଥିବା ବେଳେ ଭାଗ୍ୟ ସାଥ ଦେଉନାହିଁ। ବିଜେଡିର ପ୍ରଣବ ପ୍ରକାଶ ଦାସ 2009 ମସିହାରେ ପ୍ରଥମ ସ୍ଥାନରେ ରହି ନିର୍ବାଚନ ଜିତିଥିବା ବେଳେ ଗୌତମ ବାବୁ ତୃତୀୟ ସ୍ଥାନରେ ରହି ମାତ୍ର 27,785 ଖଣ୍ଡ ଭୋଟ ପାଇଥିଲେ। 2019ରେ ଠିକ୍ ସେହି ନ୍ୟାୟରେ 40,656 ଖଣ୍ଡ ଭୋଟ ବ୍ୟବଧାନ ହାରିଥିଲେ ବବିଙ୍କଠାରୁ। ଏବେ 2024 ନିର୍ବାଚନରେ ମଧ୍ୟ ବିଜେଡିର ସୁଜାତା ସାହୁଙ୍କଠାରୁ ମଧ୍ୟ 2564 ଖଣ୍ଡ ଭୋଟରେ ହାରିଯାଇଥିଲେ। ଏତେ ଦିନ ଧରି ଚେଷ୍ଟା କରି ବିଧାୟକ ଆସନରେ ବସି ପାରୁନଥିବା ଗୌତମ ବାବୁ ରାଗରେ ଏବେ ଜର୍ଜରିତ। ଆଉ ସେହି ରାଗରେ ବୋଧେ ସରକାରୀ ଅଧିକାରୀମାନଙ୍କୁ ଧମକ ଦେବାରେ ଲାଗିଛନ୍ତି ବୋଲି ଲୋକେ କହୁଛନ୍ତି।